ଆରେ ଭାଇ, ଏ ମାଛ କଣ୍ଟାରେ କ'ଣ ଲାଗିଛି? ଦେଖ ଦେଖ, ମାଛ ଖାଇବା ପକ୍ଷୀ ଲାଗିଯାଇଛି। ଦେଖ ଦେଖ ଦେଖ, ଯେ ମାମୁଁ ଝିକୁଛି। ତାପରେ କ'ଣ ଲାଗିଛି? ଆରେ, ଏତେ ବଡ଼ ମାଛ ଗୋଟେ ଲାଗିଗଲା। ହାଏ, ହ୍ୟାଲୋ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନେ ଭାବୁଥିବେ ନା, ଏ ପକ୍ଷୀକି କେମିତି ଧରିଲେ, ଏ ମାଛକୁ କେଉଁଠୁ ଧରିଲେ? ଆପଣମାନେ ଏ ଭିଡ଼ିଓରେ ବନେଇକି ରୁହନ୍ତୁ। ଆମେ ସବୁ ଆପଣମାନଙ୍କୁ ଡିଟେଲରେ ଜଣେଇବୁ ଆଉ ଡିଟେଲରେ ଦେଖେଇବୁ। ଆପଣମାନେ ଏ ଭିଡ଼ିଓରେ ବନେଇ ରହିଲେ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବୁ। ହେଇଠୁ ଏ ମୋବାଇଲଟା ମୋ ସାଙ୍ଗକୁ ଦେଇକି ଏଇଠୁ ପୁଣି ଷ୍ଟାର୍ଟ ହେଇଗଲୁ ଗାଡ଼ିରେ, ଭୁମ୍ ଭୁମ୍ କିନା ଚାଲିଲୁ। ଆମେ ବାଟରେ ଗଲାବେଳକୁ ଗୋଟେ ଗାଁ ପଡ଼ିଲା। ତାପରେ ମୋ ସାଙ୍ଗ ପଚାରିଲା, "ସାଙ୍ଗ, ଏଟା କୋଉ ଗାଁ କିରେ?" ମୁଁ କହିଲି, "ଏଟା ଭାକୁରଗୁଡ଼ା ପରା ରେ।" "ଆରେ, ଏଇଟା କୋଉ ପଞ୍ଚାୟତକୁ ଆସୁଛି?" "ଆରେ, ଆମ ପଞ୍ଚାୟତକୁ ଆସୁଛି ପରା, କତପଡ଼ା ପଞ୍ଚାୟତକୁ। ତୁ ଜାଣିନୁ କିରେ?" ଆରେ, ମୋ ସାଙ୍ଗ କହିଲା, "ନାଇଁ ରେ, ମୁଁ ଜାଣିନଥିଲି ଭାକୁରଗୁଡ଼ା ଆମ ପଞ୍ଚାୟତରେ ଆସୁଛି କି?" "ହଁ ପରା, ଆମ ପଞ୍ଚାୟତରେ ଆସୁଛି।" ସାଙ୍ଗ କହିଲା, "ବହୁତ ବଡ଼ ଗାଁ ତୋର।" "ହଁ ପରା, ବହୁତ ବଡ଼। କେବେ ଦେଖିନୁ କି ସାଙ୍ଗ?" ବୋଲି ପଚାରିଲି ସାଙ୍ଗକୁ। ସାଙ୍ଗ କହିଲା, "ନାଇଁ ତୋର, ମୁଁ କେବେ ଏପଟେ ଆସିନା" ବୋଲି କହିଲା। ତାପରେ ଆମେ ସେମିତି ଦେଇକି ଆଗକୁ ଗଲୁ। ଆଗକୁ ଗଲା ପରେ ମୁଁ ଆଗରୁ ତ ଆସିଛି, ଆମ ସାଙ୍ଗକୁ ମୁଁ କହିଲି, "ସାଙ୍ଗ, ଏ ଆଗକୁ ଗୋଟେ ଟନଲ୍ ଅଛି ହେଲା, ସେ ଟନଲ୍ ସମସ୍ତଙ୍କୁ ଦେଖେଇବା। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଆପଣ ସମସ୍ତଙ୍କୁ ସେ ଟନଲ୍ଟା ଦେଖେଇବୁ।" ଦେଖନ୍ତୁ, ଆମେ ସେ ଟନଲ୍ ପାଖରେ ଆମେ ପହଞ୍ଚି ଗଲୁଣି। ଆପଣମାନେ ଦେଖିପାରୁଥିବେ ଟନଲ୍ କେମିତି ଅଛି। ହଁ, ଏ ଭିତରରୁ ଆମେ ସେପଟକୁ ପାର ହେଇକିନା ଯିବୁ। ଉପରୁ ତ ଟ୍ରେନ୍ ଲାଇନ୍। ଆପଣ ସମସ୍ତେ ଜାଣିଛନ୍ତି ଟନଲ୍ କେଉଁଟା, ମାନେ କେମିତି ଥାଏ। ଆପଣ ଟନଲ୍ରେ ଟ୍ରାଭେଲ୍ କରିଥିବେ। ଆଉ ଟନଲ୍ରୁ ଆମେ ଭିତରୁ ପଶିକି ପୁରା ଆର ପଟକୁ ବାହାରି ଗଲୁଣି। ଏ ଟନଲ୍ ଟୁ ଆଉ ଗୋଟେ କିଲୋମିଟର ଥିବ ପରା। ଆମେ ଭାବୁଛୁ 1 କିଲୋମିଟର ଥିବ। ଆମେ ସେ ଜାଗାକୁ ପହଞ୍ଚି ଯାଉଛୁ ଦେ। ଫାଇନାଲି ଆମେ ସେ ଜାଗାକୁ ପହଞ୍ଚି ଗଲୁ। ଆମେ ଯଦି ମାଛ ଧରିବା ପାଇଁ ଚାହିଁଲେ, ଆମେ କେମିତି ଲୁଟା ଭିତରକୁ ପଶିକି ସେ ଜଙ୍ଗଲ ଭିତରେ ଯିବାର ଅଛି। ଦେଖନ୍ତୁ, ପତ୍ର ବଡ଼ ବଡ଼ଟା ବି ଅଛି। ଏବେ ଆମର ମାମୁଁ ଆସିଲା। ଆପଣମାନଙ୍କୁ କହିଥିଲି ଭିଡ଼ିଓରେ ବି, ଆମ ମାମୁଁ ଅଛନ୍ତି ସେଠି, ମାଛ ଧରୁଛନ୍ତି ବୋଲି। ଟପ୍ ମାଛଆଳି। ଆପଣମାନେ ଦେଖନ୍ତୁ ଥରେ, ତାଙ୍କେ ଭଲ ମାଛ ଧରା, ମାନେ ସିନିୟରିଟି ତାଙ୍କର ବହୁତ ବର୍ଷ ଅଛି। ଆଉ ଆଙ୍କେ ମାଛ ଧରିବା ପାଇଁ ବି ସାହାଯ୍ୟ କରନ୍ତି ଆମକୁ। ଫାଇନାଲି ସେ ଜଙ୍ଗଲ ଦେଇକି ଆମେ ସେ ଜାଗାକୁ ପଳେଇ ଆସିଲୁ, ଯେଉଁଠିକି ମାଛ ଧରାଯାଏ। ଆଉ ଯିଏକି ଆମର ଗାଁର ଯିଏ ଆସିଛନ୍ତି, ଆମ ମାମୁଁମାନେ, ତାଙ୍କେ ଏଇଠି ଆସିକି ତାଙ୍କେ ମାଛ ବେଣ୍ଟ କରନ୍ତି। ଆମେ ସେ ଜାଗାକୁ ଫାଇନାଲି ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ଡ୍ୟାମ୍ କେତେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଲୋକେସନ୍। ଏ ଆଙ୍କେ ଆମ ଦାଦା, ଯିଏକି ଟୁଆଲ ଗୁଡ଼େଇ ଯାଉଛନ୍ତି। ହଁ, ତାଙ୍କେ ଆମ ଦାଦା। ଆମେ ଆଗକୁ ଯିବା। ସେଇଟା କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ଭିଉଟା। ଆପଣମାନେ ଦେଖିବା ପାଇଁ ବହୁତ ଖୁସି ଲାଗୁଥିବ ଆପଣମାନଙ୍କୁ। ତାଙ୍କେ ଆମ ମାମୁଁ ଆଉ ଆଙ୍କେ ବି ମାଛୁଆଳିକା, ତାଙ୍କଠୁ ଟିକେ ଜୁନିୟର। ଆଉ ସବୁବେଳେ ତାଙ୍କେ ମାଛ ଧରିବା ପାଇଁ ଆସନ୍ତି। ଆଉ କେତେ ମାଛ ମିଳିଛି, ଚାଲନ୍ତୁ ଦେଖିବା କେଉଁ କେଉଁ ମାଛ ମିଳିଛି। ଆରେ, କେଉଁ ମାଛ ମିଳିଛି? ଏଇଟା ବି ଟିକେ ଟିକେ ବଡ଼ ମାଛ, କିନ୍ତୁ ଏତେ ବଡ଼ ମାଛ ନାହିଁ। କେଉଁ ମାଛ ମିଳିଛି ତାପରେ ଦେଖିବା ଚାଲ। ଆଉ ଆମ ମାମୁଁ କେତେଟା ମାଛ ଧରିଛନ୍ତି ଆଉ ସେ ମାଛ କେଉଁ ମାଛ ଧରିଛନ୍ତି, ଆମେ ଦେଖିବା। ପାଣି ପିଉଛନ୍ତି ଦେଖ। ହଁ, ଚାଲ ଆମେ ଦେଖିବା କେତେ ମାଛ ଧରିଛନ୍ତି। ହଁ, ଆସ ଆସ ଆସ, ଦେଖିବା। ହଁ, ଆରେ ଓହୋ, ଆଉ ମାମୁଁକୁ ବି କଉ ମାଛ ଲାଗିଛି। ଜିଅନ୍ତା ଅଛି ଦେଖ, ଆପଣମାନେ ଦେଖିପାରୁଥିବେ ଜିଅନ୍ତା ମାଛ। ଆଉ ମାମୁଁକୁ ବି ଗୋଟେ ତିନିଟା କଉ ଲାଗିଛି। କେଉଁ କୋଣରେ ଶୋଇଛନ୍ତି ଦେଖ। ଖରା ପାଇଁ ଯଦି ମାନେ ଗଛ ପଛ ନଥିବ, ସେଇଥିପାଇଁ ପତରେ ଲାଗିକି ଅଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି ନା ଡ୍ୟାମ୍ଟା? ଆପଣ ବି ଦେଖିକି ବହୁତ ଖୁସି ହେଉଥିବେ। ଆଉ ଇଏ ବି ଆମର ଭାଇ, ଗାଁର ଆମର ଭାଇ ଜଣେ। ତାଙ୍କେ ବି ଡ୍ୟାମ୍ରେ ଆସିଛନ୍ତି, ଯେଉଁଟାକି ଟାଇମ୍ ପାସ୍ କରି ଆସିଛନ୍ତି ମାଛ ଧରିବା ବୋଲି। ହଁ, ଏବେ ମେନ୍ ଜିନିଷକୁ ଯିବା। ମାଛ କେମିତି ଧରାଯାଏ, ମାଛକୁ କ'ଣ କ'ଣ ଖୁଆଯାଏ। ଆଉ ମାମୁଁ ଦେଖନ୍ତୁ, ଯେଉଁଟାକି ମେଡ଼ିସିନ, ଯେଉଁଟାକି ନେଟ୍ରୁ ଅର୍ଡ଼ର କରିଥିଲେ, ଯେଉଁଟାକୁ ମିଶାଉଛନ୍ତି, ଯେଉଁଟାକି ମିଶେଇକି ତା ଭିତରେ ପକେଇକି, ପାଣି ଓଦା କରିକି, ତାକୁ ପୁରା ଚିପା ଚିପି କରିକିନା, ଚଟକିକିନା ସେଟାକୁ ପୁରା ଲଡ଼ୁ ବନେଇବେ। ଲଡ଼ୁ ଦେଖିଲ, ଲଡ଼ୁ। ସେ ଲଡ଼ୁ କ'ଣ କରିବେ? ଯେଉଁଠି କଣ୍ଟା ପକା ହେଇଛି, ସେଠି ଫିଙ୍ଗିବେ। ଆପଣମାନେ ଦେଖିପାରୁଥିବେ, ବଡ଼ ବଡ଼ ଲଡ଼ୁ କରିକିନା ସେଠି ଫିଙ୍ଗୁଛନ୍ତି। ଆଉ ପୁଣି ମିଶାଉଛନ୍ତି, ପୁଣି ତାକୁ ମିଶାଉଛନ୍ତି, ପୁରା ପାଣି ଟିକେ ପକେଇକିନା ସେଟାକୁ ପୁରା ଚଟକା ଚଟକି କରିକିନା ପୁରା ଲଡ଼ୁ ବନାଉଛନ୍ତି। ସେଟାକୁ ଲଡ଼ୁ ବନେଇକି ସେ ମାଛକୁ ଦାନା ପକାଉଛନ୍ତି। ଯେଉଁ ଲଡ଼ୁ ଫିଙ୍ଗା ହେଉଛି, ସେ ଲଡ଼ୁର ବାସ୍ନା ଶୁଙ୍ଘିକି ମାଛ ସେ ପାଖକୁ ଆସନ୍ତି। ତାପରେ ମାଛ କଣ୍ଟାରେ ଲାଗନ୍ତି। ଆମ ମାମୁଁ ପୁରା ଲଡ଼ୁ ବନେଇକି ପକାଉଛି। ଦେଖ, 2-3 ଥର ପକେଇଲାଣି, ବହୁତ ମାତ୍ରାରେ ପକେଇଲା। ଗୋଟେ 2 କେଜି ପାଖାପାଖି ଥିବ ସେ ଲଡ଼ୁ ଯାକ। ସେଟାକୁ ଧରି ଧରି ପୁରା ଚୁପି ଚୁପିକିନା ଲଡ଼ୁ ଯାକ ପକେଇଛି। ତାପରେ ମାଛ ଲାଗିବାଟା ଦେଖିବା। ଆମ ମାମୁଁ ପୁରା ଜଗିଛି ମାଛ ପାଇଁ, ଜଗି ଜଗି ବିଜାର ହେଇଗଲାଣି। ଦେଖନ୍ତୁ କେମିତି ପକାଉଛି ସେ ଦାନାକୁ, ଛୋଟ ଛୋଟ ମାଛ ଯାକକୁ ଏମିତି ଫିଙ୍ଗା ଫୋପଡ଼ା କରୁଛି। ଆଉ ବିରକ୍ତି ହେଇଯାଉଛି ତ ମାମୁଁ, ମାଛ ଆଜି ପଡ଼ୁନାହିଁ ବୋଲି, ଆଜି କାହିଁକି ପଡ଼ୁନାହିଁ ବୋଲି ଚିନ୍ତାରେ ଅଛି। ତାପରେ ଦେଖ, ଏ ମାମୁଁକୁ କ'ଣ ଲାଗିଲା ଦେଖ। ଓହୋ ହୋ ହୋ ହୋ, ଓହୋ ଓହୋ, ବାବରେ, ମାଛ କଣ୍ଟାରେ ପକ୍ଷୀ ଲାଗିଗଲା। ଆପଣମାନେ ଦେଖିପାରୁଥିବେ, ଏଇଟା ମାମୁଁ ବାଡ଼ି ଧରିକି ଆଇଲା, ମାଛ କଣ୍ଟାରେ ପକ୍ଷୀ ଲାଗିଗଲା। ଆପଣମାନେ ଜାଣିଥିବେ ଏ ପକ୍ଷୀ ଯେଉଁ କେଉଁ ପକ୍ଷୀ, ଆପଣମାନେ ଦେଖିଥିବେ ବି, ଯେଉଁ ପକ୍ଷୀକି ମାଛ ଖାଏ, ଯେଉଁଟାକି ବନ୍ଧରେ ନଦୀରେ ମାଛକୁ ଖାଏ, ବୁଡ଼ି ବୁଡ଼ିକିନା ମାଛ ଖାଏ, ଯେଉଁଟାକି ମାଛ ଖିଆ ପକ୍ଷୀ। ତାପରେ କହିଲି, ମାମୁଁ, ସେ ପକ୍ଷୀ ଟେକୁନୁ, ଭିଉଅର୍ସକୁ ଦେଖେଇବା। ମାମୁଁ କହିଲେ, କାହିଁକି ରେ ସବୁ ଦେଖୁଛୁ, ଭିଡ଼ିଓ ଫିଡ଼ିଓ କାଢ଼ୁଛୁ? ଆରେ ମାମୁଁ, ତମେ କ'ଣ ଜାଣିଛ? ଆମ ଭିଉଅର୍ସ ଦେଖିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, କରିଦେବେ ତ? ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବି ଦବାଇ ଦେବେ, ହେଲା? ପକ୍ଷୀ କେମିତି ଅଛି, ସେ ପକ୍ଷୀ କେଉଁ ଜାତିର, ଆପଣମାନେ ଜାଣିଥିଲେ କମେଣ୍ଟ କର। ଆଉ ମାମୁଁ ତାପରେ ଚିମ୍ବରା ହେଇକି ପଳେଇଲା ସେ କୋଣକୁ। ତାପରେ ଦୁଇଟା ମାମୁଁ ବସିଛନ୍ତି, ମିଳିବ କି ନାହିଁ ତାଙ୍କୁ ପଚାର ଦେଖିଲେ, ମାମୁଁ, ମିଳିଲା କି ନାହିଁ? ଏ ଆସେ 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 ଆସେ, ଦେଖ କେଡ଼େ ବଡ଼ ମାଛ ଲାଗିଲା। ମାମୁଁକୁ ବହୁତ ଖୁସି ତ।